ନୂଆବର୍ଷ ପାଇଁ ଓଡ଼ିଶାର ସମସ୍ତ ରାଜ୍ୟବାସୀଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ନୂଆବର୍ଷ ସେମାନଙ୍କର ଭଲ ହେଉ। ଜଗନ୍ନାଥ ମହାପ୍ରଭୁ ସେମାନଙ୍କୁ ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ବହୁତ ଖୁସିର କଥା ଯେ ଜଗନ୍ନାଥ ମନ୍ଦିରର ଲିଙ୍ଗରାଜ ମନ୍ଦିରର ନବକଳେବର ଯେମିତି ବର୍ତ୍ତମାନ ଉନ୍ନତି ହେଉଛି, ତ ନିଶ୍ଚିତ ଭାବରେ ଠାକୁରମାନେ ଖୁସି ହେବେ ଏବଂ ରାଜ୍ୟ ପାଇଁ ନିଶ୍ଚିତ ଭଲ ହେବ, ଏହା ହିଁ ମୁଁ ଆଶା କରୁଛି।